ଆପଣଙ୍କର ଫେସବୁକ୍ ଡାଟା କିଏ ବ୍ୟବହାର କରିଛି ଜାଣିବେ କିପରି। ଆପଣଙ୍କୁ କିଛି ସରଳ ଉପାୟ ଏବଂ ଆକାଉଣ୍ଟ ଖୋଲିବା ଦିନଠାରୁ ଆଜି ଯାଏଁ ଗୋଟିଏ ଫାଇଲ୍ରେ ହିଁ ରହିଛି ସବୁକିଛି ତଥ୍ୟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଫେସବୁକ୍ରୁ ଡାଟା ଚୋରି ହେଉଥିବା କଥା ପ୍ରଘଟ ହେବା ପରେ ୟୁଜର୍ସମାନଙ୍କ ମଧ୍ୟରେ ଫେସବୁକ୍ର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଥିମଧ୍ୟ କ୍ଷମା ମାଗିଛନ୍ତି ଫେସବୁକ୍ର CEO ମାର୍କ ଜୁଗରବର୍ଗ। ତେବେ ଏପରି ଭାରତରେ ନିର୍ବାଚନ ହେବା ପୂର୍ବରୁ ଫେସବୁକ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ କରାଯିବ ବୋଲି କହିଛନ୍ତି ଜୁକରବର୍ଗ। ତେବେ ଏଭଳି ସମୟରେ କିଛି ସରଳ ଉପାୟ ଆପଣାଇବାକୁ ଫେସବୁକ୍ ଡାଟା କାହା ପାଖରେ ମହଜୁଦ ରହିଛୁ ତାହା ଜାଣିପାରିବେ। ତେବେ ଆପଣଙ୍କ ଫେସବୁକ୍ ଡାଟା ଅନ୍ୟ କାହା ପାଖରେ ଅଛି କି ନାହିଁ ଜାଣିବା ପାଇଁ ସର୍ବପ୍ରଥମେ କିଛି ସରଳ ଉପାୟ ଆପଣାଇବାକୁ ପଡ଼ିବ। ଫେସବୁକ୍ ଲଗ୍ଇନ୍ କରିବା ପରେ ଏହାର ଡାହାଣ ପାର୍ଶ୍ୱରେ ଥିବା ତୀର ଚିହ୍ନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାଦ୍ୱାରା ଏକ ନୂଆ ପେଜ୍ ଖୋଲିବ। ଏଥିରେ ଥିବା ସେଟିଂ ବିକଳ୍ପ ଉପରେ କ୍ଲିକ୍ କରିବା ପରେ ପେଜ୍ର ତଳ ପାର୍ଶ୍ୱରେ ଡାଉନଲୋଡ୍ ଏ କପି ଅଫ୍ ୟୋର୍ ଫେସବୁକ୍ ଡାଟା ଲେଖାଥିବା ଲିଙ୍କ୍ ମିଳିବ। ଏହି ଲିଙ୍କ୍ ଉପରେ କ୍ଲିକ୍ କରିବା କ୍ଷଣି ଫେସବୁକ୍ ପକ୍ଷରୁ ୟୁଜର୍ସ ନିକଟକୁ ଇମେଲ୍ରେ ଏକ ଲିଙ୍କ୍ ଆସିବ। ଏହି ଲିଙ୍କ୍ ଦ୍ୱାରା ଏକ ଜି ଫାଇଲ୍ ଡାଉନଲୋଡ୍ କରାଯାଇପାରିବ। ଏହା ବାଦ୍ ଫେସବୁକ୍ ୟୁଜର୍ସ ଡାଉନଲୋଡ୍ ବିକଳ୍ପ ଦେବ। ଏହି ଫାଇଲ୍ରେ ଆପଣଙ୍କର ଫେସବୁକ୍ର ସମସ୍ତ ତଥ୍ୟ ରହିଛି। ଫେସବୁକ୍ ଆକାଉଣ୍ଟ ଖୋଲିବା ଦିନଠାରୁ ଏପର୍ଯ୍ୟନ୍ତ ସମସ୍ତ ତଥ୍ୟ ଏଥିରେ ଉଲ୍ଲେଖ ରହିଛି। ଏହା ବାଦ୍ ଆପଣଙ୍କ ପ୍ରୋଫାଇଲ୍ରେ ଆସୁଥିବା ସମସ୍ତ ବିଜ୍ଞାପନର ସୂଚନା ମଧ୍ୟ ଏହିଠାରୁ ପାଇପାରିବେ। ତେବେ ଇଏ କିଛି ଉପାୟ ଥିଲା ଯାହାଦ୍ୱାରା କି ଆପଣ ଫେସବୁକ୍ର ଡାଟା ସବୁ ସେଭ୍ କରି ରଖିପାରିବେ। ଏବଂ ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Till it's over.